ଆଜି ତ ମୋର 2ଟା ସୁଟିଂ ଥିଲା। ଗୋଟେ କଟକରେ ଥିଲା ଆଉ ଗୋଟେ ଏଇ ଭୁବନେଶ୍ୱରରେ। ये बड़ी अच्छी बात कही आप। ଘର ପାଖକୁ କାର ନେଇକି ଗଲେ, ମତେ ସେଇଠୁ କାରରେ ନେଇକି ଆସିଲେ। ଦେଖୁଛ, ଭାଉଜଙ୍କ ରାସଲୀଳା ଏତେ ଜୋରରେ ଭାଇରାଲ ହେଲା ଯେ ଭାଉଜକୁ ଏବେ କାରରେ ନେଇ ଆସୁଛନ୍ତି ଭିଡ଼ିଓ ବନେଇବାକୁ। ଆମ ସହିତ ଆମେ 2 ଜଣ ଲେଡିଜ ଥିଲୁ, 2 ଜଣ। ମୁଁ ତ ହିରୋଇନ। କ'ଣ କହିଲୁ? ପୁଣି ତୁ ହିରୋଇନ? ନାଇଁ ନାଇଁ, ପୁଣି ତୁ ହିରୋଇନ? ତୁ ଯଦି ହିରୋଇନ ହେବୁ, ଏଲିନା, ବର୍ଷା, ଅର୍ଚିତା, ଭୂମିକା, ସେମାନେ ଏମାନେ କ'ଣ ପୁରୀ ବଡ଼ଦାଣ୍ଡରେ ଭିକ ମାଗିବେ? गजब बेइज्जती है। ହଁ, ମତେ ରସଗୋଲା ଦେଇ ସେ ଶଳା ଟୁଙ୍ଗୁରୁ ସେ ରସଗୋଲା ସହିତ କାକୁଡ଼ି, ଗାଜର ଆଉ ତା ସାଙ୍ଗରେ ମୂଲା ବି ଦେଇଥିବ ଖାଇବା ପାଇଁ। ହେଲେ କାହିଁକି ନା ସେତେବେଳେ ମାନେ ଥାନାରୁ ରିଲିଜ ହେଲା ପରେ ବି, ଏବେ ସେ ସୁଟିଂ ଗଲା ଭିତରେ ବି ଆମ ଭିତରେ ବହୁତ କ୍ଲୋଜ ଫ୍ରେଣ୍ଡ ଥିଲା। କ୍ଲୋଜ ଗର୍ଲଫ୍ରେଣ୍ଡ ସେ ମୋର ଥିଲେ। ସେ ଶଳା ଟୁଙ୍ଗୁରୁ ତୋର ଏତେ କ୍ଲୋଜ୍ ହେଇଗଲା ଯେ କେତେବେଳେ କେତେବେଳେ ତୋର ବୟଫ୍ରେଣ୍ଡ ହେଇଗଲା, ନାଇଁ? ଯଦି ତୋର ବୟଫ୍ରେଣ୍ଡ ହେଲା, ତାହେଲେ ଲୋକମାନଙ୍କୁ କହୁଥିଲୁ କାହିଁକି? ଭାଇରାଲ ହେବା ପାଇଁ ନା ଲୋକମାନଙ୍କ ଠାରୁ ଗାଳି ଶୁଣିବା ପାଇଁ? ତୋର ସେ ବାଳ କଥା ଶୁଣିବା ପାଇଁ ଲୋକମାନଙ୍କ ମୁଣ୍ଡ ଖରାପ ହେଉଛି।